ଇତିହାସ ସୃଷ୍ଟି କଲେ କ୍ୟାପ୍ଟେନ୍ ଶିବା ଚୌହାନ। ସିଏଚିନ୍ରେ ମୁତୟନ ହେବାରେ ହେଲେ ପ୍ରଥମ ମହିଳା। ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣାଇଲେ ଅଭିନନ୍ଦନ। କ୍ୟାପ୍ଟେନ୍ ଶିବା ଚୌହାନ ଇତିହାସ ରଚିଛନ୍ତି। ସେ ପ୍ରଥମ ମହିଳା ଭାବେ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧ କ୍ଷେତ୍ରରେ ମୁତୟନ ହୋଇଛନ୍ତି। ଅନ୍ୟ ଦେଶମାନଙ୍କ ଲୋଲୁପ ଦୃଷ୍ଟି ଯେପରି ଆମ ସୀମାରେ ନ ପଡ଼ୁ ସେଥିପାଇଁ ଭାରତୀୟ ସେନାର ଯବାନମାନେ ଦିନରାତି 24 ଘଣ୍ଟା ଧରି ସୀମାରେ ଅତ୍ୟନ୍ତ ସତର୍କତାର ସହ ପହରା ଦେଇଥାନ୍ତି। ପ୍ରତିବର୍ଷ ଭାରି ସଂଖ୍ୟାରେ ଦେଶର ଯୁବକମାନେ ଭାରତୀୟ ସେନାରେ ସାମିଲ ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କ୍ୟାପ୍ଟେନ୍ ଶିବା ଚୌହାନ। କ୍ୟାପ୍ଟେନ୍ ଶିବା ଚୌହାନ ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସର ମହିଳା ଅଧିକାରୀ ଭାବେ ମୁତୟନ ଅଛନ୍ତି। ସେ ସିଆଚିନ୍ ଗ୍ଲାସିୟରର ରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ କ୍ୟାପ୍ଟେନ୍ ଶିବା 15,632 ଫୁଟ ଉଚ୍ଚରେ ସ୍ଥିତ କୁମାର ପୋଷ୍ଟରେ ଡ୍ୟୁଟି କରୁଛନ୍ତି। ଫାୟାର ଆଣ୍ଡ ଫ୍ୟୁରି କର୍ପସ ପକ୍ଷରୁ ଟ୍ୱିଟ୍ କରି ତାଙ୍କର ଏହି ଫଟୋ ସହ ଏହି ସୂଚନା ଦିଆଯାଇଛି। ବିଶ୍ୱର ସବୁଠାରୁ ଉଚ୍ଚତମ ଯୁଦ୍ଧ କ୍ଷେତ୍ରରେ ମୁତୟନ ହେବାରେ ଶିବା ଚୌହାନ ହେଉଛନ୍ତି ପ୍ରଥମ ମହିଳା। ଏହି ଅଞ୍ଚଳ ସବୁବେଳେ ବରଫରେ ଘେରି ହୋଇ ରହିଥାଏ। ଏଠାରେ ତାପମାତ୍ରା ସବୁବେଳେ ମାଇନସରେ ରହିଥାଏ। ବର୍ତ୍ତମାନ ସେଠାରେ ଦିନର ତାପମାତ୍ରା -14 ଡିଗ୍ରୀ ରହିଥିବା ବେଳେ ରାତିର ତାପମାତ୍ରା -32 ଡିଗ୍ରୀ ରହୁଛି। ଏଭଳି ପରିସ୍ଥିତିରେ ଭାରତୀୟ ସେନାର ଯବାନମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ ଭାରତୀୟ ସୀମାର ସୁରକ୍ଷା ପାଇଁ କାମ କରିଥାନ୍ତି। ଡ୍ୟୁଟି ଜଏନ୍ କରିବା ପୂର୍ବରୁ କ୍ୟାପ୍ଟେନ୍ ଶିବା ଅତ୍ୟନ୍ତ କଠିନ ଟ୍ରେନିଂ ଶେଷ କରିଛନ୍ତି। ଫାୟାର ଆଣ୍ଡ ଫ୍ୟୁରି କର୍ପସର ମୁଖ୍ୟାଳୟ ଲେହରେ ଅଛି। ଏହା ସେନାର ଉତ୍ତର କମାଣ୍ଡ ଅଧୀନରେ ଆସିଥାଏ। ଚୀନ ଓ ପାକିସ୍ତାନର ସୀମାରେ ଏମାନେ ମୁତୟନ ହୋଇଥାନ୍ତି ଓ ସିଆଚିନ୍ ଗ୍ଲାସିୟରର ରକ୍ଷା କରିଥାନ୍ତି। ଶିବା ଚୌହାନଙ୍କ ଘର ରାଜସ୍ଥାନର ଉଦୟପୁର ସହରରେ। ସେ ସିଭିଲ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍। 11 ବର୍ଷ ବୟସରେ ସେ ତାଙ୍କର ପିତାଙ୍କୁ ହରାଇଥିଲେ। ତାଙ୍କ ମା ତାଙ୍କୁ ପଢ଼ାଇଛନ୍ତି। ଶିବା ଚେନ୍ନାଇରେ ଅଫିସର ଟ୍ରେନିଂ ଏକାଡେମୀରୁ ଟ୍ରେନିଂ ନେଇଛନ୍ତି। 2021 ମସିହାରେ ଭାରତୀୟ ସେନାର ଇଞ୍ଜିନିୟରିଂ ରେଜିମେଣ୍ଟରେ ସେ ନିଯୁକ୍ତ ହୋଇଥିଲେ। 2022 ମସିହାରେ କ୍ୟାପ୍ଟେନ୍ ଶିବା କାର୍ଗିଲ ବିଜୟ ଦିବସ ଅବସରରେ 528 କିଲୋମିଟର ଯୁଦ୍ଧ ସ୍ମାରକୀରୁ କାର୍ଗିଲ ଯୁଦ୍ଧ ସ୍ମାରକ ଯାଏଁ ସୁରାସୋଇ ସାଇକେଲ ଅଭିଯାନର ସଫଳପୂର୍ବକ ନେତୃତ୍ୱ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାପ୍ଟେନ୍ ଶିବା ଚୌହାନଙ୍କ ସିଆଚିନ୍ରେ ଡ୍ୟୁଟିରେ ମୁତୟନ ହେବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇବା ସହ କହିଛନ୍ତି ଯେ ଏହା ପ୍ରତ୍ୟେକ ଭାରତୀୟଙ୍କୁ ଗୌରବାନ୍ୱିତ କରିବ। ଏହା ଭାରତର ନାରୀ ଶକ୍ତିର ଭାବନାକୁ ପ୍ରଦର୍ଶିତ କରୁଛି। ରିପୋର୍ଟ ଆର୍ଗସ୍ ନ୍ୟୁଜ୍।